ଏଇଟା ପ୍ରାକ୍ଟିକାଲି କଥା କହୁଛି। ପ୍ରାକ୍ଟିକାଲ ଲାଇଫରେ କେମିତି କରିବ? ହଠାତ୍ ଜଣ ଆପଣଙ୍କୁ ରାଗ ଲାଗିଗଲା, ଏ ଦିଟା ଟ୍ରିକ୍ ଆପ୍ଲାଏ କରନ୍ତୁ। ନା ମୁହଁ କହିପାରିବ, ନା ହାତ ଆଗ କହିବାକୁ ଯିବ, କହିବାକୁ ଯାଇପାରିବନି। ନମସ୍କାର ଓଡ଼ିଆ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କଳା ଚଷମା ଭାଇକୁ। ୟାର ପୂର୍ବ ଦିଟା ଭିଡିଓରେ ଦେଖିଥିଲେ। ପ୍ରଥମ ଭିଡିଓରେ ଦେଖିଥିଲେ ଆମେ ରାଗନ୍ତି କାହିଁକି, ରାଗଟା କେମିତି ତିଆରି ହୁଏ ବ୍ରେନ୍ ଭିତରେ, କେମିତି ପ୍ରେସରରେ ବାହାରିକି ଆସେ। ସେକେଣ୍ଡ ଭିଡିଓରେ ଦେଖିଥିଲେ ଯେ ରାଗିଲା ବେଳେ କାହାର ପାୱାର ଅଧିକ, କାହାର ଶକ୍ତି ଅଧିକ। ତ ଯାଇକି ଦିଟା ଭିଡିଓ ଚେକ୍ କରିନିଅନ୍ତୁ। ଆଜି କହିବି ରିଏଲ ସିଚୁଏସନରେ ଆପଣ ଅନ୍ ଦ ସ୍ପଟରେ ରାଗିଲା ବେଳେ କେମିତି ବ୍ୟବହାର କରିବେ ଯେ ଆପଣ କଣ୍ଟ୍ରୋଲ କରିଦେବେ ନିଜକୁ, ଆପଣ ମ୍ୟାନେଜ କରିଦେବେ ନିଜକୁ, ଆପଣ ରାଗି ପାରିବେନି, ଆପଣ ନିଜକୁ ସମ୍ଭାଳି ନେବେ। ଏଇ ଜିନିଷ ଉପରେ ଆଜି ଡିସ୍କସନ କରିବା। ଆପଣ ଯେତେବେଳେ ରାଗ ଲାଗିବ ବାଟରେ ଘାଟରେ ପରିବାରରେ ଯେଉଁଠି ବି ଥାଆନ୍ତୁ, ଆପଣ ଯଦି ରାଗ ଲାଗିବ ହଠାତ୍ ପ୍ରଥମ ଜିନିଷ କଣ କରିବେ, ଆପଣ ମୁହଁକୁ ଏମିତି କରିଦେବେ। ମୁଁ ଏବେ ଯେମିତି ମୁହଁ କରୁଛି ସେମିତି ହିଁ ମୁହଁ ଯଦି କରିନେବେ, ହଠାତ୍ ଯେତେବେଳେ ରାଗ ଲାଗିଯାଉଛି, ଆପଣଙ୍କୁ କିଏ କହିଦଉଛି, ଆପଣଙ୍କୁ କିଏ ଗାଳି କରିଦଉଛି, ତ ଏମିତି କରିନେବେ। ତ ଏଇ ଜିନିଷଟା କଲେ ପ୍ରଥମ ଜିନିଷ ଏଇଟା କରିନେଲେ କଣ ଲାଗିବ, କଣ ଭାବନା ଆସେ? ପ୍ରଥମ ଭାବନା ଆସେ ଯେ ଏଠି କଣ ହେଲା, ମତେ କିଏ କଣ କହିଲା, ମାନେ ଭାବିବାକୁ ଲାଗିବ ଯେ କଣ ହେଲା। ଆପଣ ଅପୋଜିଟରେ ଯିଏ ଆପଣଙ୍କୁ କହିଛି କି ଆପଣ ଯୋଉଥିପାଇଁ ରାଗ ଲାଗିଲା, ଆପଣ ଆଉ ତାଙ୍କ ଭିତରେ ଡିଫରେନ୍ସଟା ଜାଣିଦେବେ, ଫଟସେ ଜାଣିଯିବେ କାହାର ଭୁଲ ହେଲା, ହଠାତ୍ କଣ ହେଲା, ଏଇ ଜିନିଷ ଜାଣିଯିବେ ସାଙ୍ଗେ ସାଙ୍ଗେ। ତ ଟ୍ରାଏ କରନ୍ତୁ ସାଙ୍ଗେ ସାଙ୍ଗେ। ପ୍ରଥମ ଜିନିଷ କହୁଛି, ପ୍ରଥମ ରାଗ ଲାଗିଲା ମାନେ ଏଇଟା ପ୍ରାକ୍ଟିକାଲି କଥା କହୁଛି, ପ୍ରାକ୍ଟିକାଲ ଲାଇଫରେ କେମିତି କରିବ। ହଠାତ୍ ଜଣ ଆପଣଙ୍କୁ ରାଗ ଲାଗିଗଲା, ସାଙ୍ଗେ ସାଙ୍ଗେ ନିଜ ଏନର୍ଜି ଖର୍ଚ୍ଚ କରିଦେବେ। ପ୍ରଥମେ ଦେଖିବେ, ତାପରେ ସାଙ୍ଗେ ସାଙ୍ଗେ ମୁହଁଟା ଏମିତି କରିବେ। ଏମିତି ଟାଇପରେ ମୁହଁ କରିନେବେ, ଦେଖିବେ ଆପଣ ମୁହଁ କିଛି କହିଦେବା ପାଇଁ ଚାହୁଁଥିବ, ଆପଣ ଯିବାକୁ କିଛି କହିଦେବା ପାଇଁ ଚାହୁଁଥିବ, ଦେଖିବେ କହିପାରିବେନି, କାହିଁକିନା ମୁହଁଟା ଆପଣ ବନ୍ଦ କରିଦେଲେ। ତ ସାଙ୍ଗେ ସାଙ୍ଗେ ବଡି ଏବେ ମାଇଣ୍ଡ ଚିନ୍ତା କରିବ କଣ ହେଲା, କିଏ କଣ କହିଲା, କାହାର ଭୁଲ ଥିଲା। ଅପୋଜିଟ ପାର୍ଟି ଆଉ ମୋ ଭିତରେ ଡିଫରେନ୍ସଟା ଜାଣିଦେବେ, ଫଟସେ ଜାଣିଯିବେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ମୁଁ ସିଓରିଟି ଦେଇ କହୁଛି, ନିଶ୍ଚିତ ଭାବରେ ଜାଣିଯିବେ। ଯୋଉ ଜିନିଷଟା କହିଲେ ଏମିତି ମୁହଁଟା କରିଦେବେ। ଯଦି ଆପଣ ଡେୟାରିଂ ନେଚର ଥିବେ ତାହେଲେ ଆପଣ ଗଣ୍ଡଗୋଳ କରିବା ଦରକାର ପଡିବନି, କଥା କହିବାକୁ ପଡିବନି। ଆପଣ ସାହସିକତାରେ, ନିର୍ଭୀକତାରେ ଆପଣ ଠିଆ ହେଇକି ରହିବେ, ଜଷ୍ଟ ଦେଖିବେ, ଅବଜର୍ଭ କରିବେ କୋଉଠି କଣ ଘଟିଲା, ମୋର କଣ କରିବାର ଅଛି। ମାଇଣ୍ଡ ଆପଣଙ୍କୁ ପାୱାର ଯୋଗେଇ ଦେବ, ତ କିଛି କରିବାକୁ ପଡିବ। ଯଦି ଆପଣ ଶାନ୍ତଶିଷ୍ଟ, ତାହେଲେ କଣ କରିବାକୁ ପଡିବ, ଆରାମସେ ସେ ବିପଦକୁ ଟ୍ୟାକଲ କରିକି ପଳେଇ ଆସିବେ, ଡେଇଁକି ପଳେଇ ଆସିବେ। କିଛି ଆପଣଙ୍କୁ ଏନର୍ଜି ଖର୍ଚ୍ଚ କରିବାକୁ ପଡିବ ଆପଣ ଯଦି ଶାନ୍ତଶିଷ୍ଟ ଥିବେ। ପ୍ରଥମ ଜିନିଷ ହେଲା, ତାହେଲେ ମୁହଁକୁ ଯେମିତି କହିଲି ସେମିତି ମୁହଁ କରିବେ ପ୍ରଥମେ। ତ ଆପଣ ପାଟି କିଛି କହିବା ପାଇଁ ଚାହୁଁଥିବ ତାହେଲେ କହିପାରିବ ନାହିଁ, ଏଇଠି ଆପଣ କଣ୍ଟ୍ରୋଲ ନିଜକୁ କରିବେ। ଏଠି ଗୋଟେ ଟିପ୍ସଟେ ଦଉଛି, ଏଇ ସିଚୁଏସନରେ ଯିଏ ବୁଝିନେଲା, ଯିଏ ହ୍ୟାଣ୍ଡେଲ କରିନେଲା, ସେ ତ ଗ୍ରେଟ୍ ହେଇଗଲା ନା। ସେ ମୋ ଭିଡିଓ ଦେଖିକି ନିହାତି ଭାବରେ ସେ ଆପ୍ଲାଏ କରିନେବ, ଯଦି ତାହେଲେ ସେ ଗ୍ରେଟ୍ ହେଇଗଲା। ଯଦି ସେ ରିଅଲ ଲାଇଫରେ ଯଦି ଟ୍ରାଏ କରୁଛି ଆଉ ସଫଳ ହେଇଗଲା, ତାହେଲେ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ, ମୁଁ ଏଇ ପ୍ରଥମ ଜିନିଷଟା ଆପ୍ଲାଏ କଲି ଆଉ କାମ ଦେଲା ବି। ନେକ୍ସଟ ସେକେଣ୍ଡ ହେଉଛି ଆଉ ଗୋଟେ ଟିପ୍ସ ଦେଉଛି, ଯୋଉଟାକି ରିଅଲ ସିଚୁଏସନ ପ୍ରାକ୍ଟିକାଲି କଣ କରିବେ, ଆପଣଙ୍କ ରାଗ କଣ୍ଟ୍ରୋଲ ହେଇଯିବ, ଆପଣ ହାତ ଉଠିବ। ସେକେଣ୍ଡ ଜିନିଷ ହେଉଛି ପକେଟରେ ଏମିତି ହାତ ପୁରେଇ ନେବେ। ଆପଣ ପେଣ୍ଟ ପକେଟରେ ଏମିତି ହାତ ପୁରେଇକି ରଖିବେ, ଦି ହାତ ପୁରେଇକି ରଖିଦେବେ। ହାତ ପୁରେଇକି ରଖିଲା ପରେ ତ ଦି ହାତ ଆପଣ ହାତରେ ଭିତରେ ରହିଗଲେ, ତ ହାତ ଏମିତି ଉଠିବାକୁ ଯିବ ନାହିଁ, କାହାକୁ ଆକ୍ଷେପ କରିବାକୁ ବି ଯିବ ନାହିଁ, ମୁହଁ କିଛି କହିବ ନାହିଁ। ଆପଣ ଆଗ ଭାବି ନେବେ ଯେ କଣ ଘଟିଲା, କଣ ସିଚୁଏସନ ହେଲା, କଣ ଅବଜର୍ଭ କରିବାକୁ ପଡ଼ିଲା, କେତେ ପ୍ରେସର ଦେବି, କେତେ ଏନର୍ଜି ଖର୍ଚ୍ଚ କରିବି ଏ ସିଚୁଏସନଟା, ଏ ରାଗ ସିଚୁଏସନଟାକୁ ମୁଁ ହ୍ୟାଣ୍ଡେଲ କରିବି। ତ ସବୁବେଳେ ପ୍ରଥମ ମୁହଁ ଏମିତି କଲେ, ସେକେଣ୍ଡରେ ହାତ ପକେଟରେ ପୁରେଇବେ କିମ୍ବା ଏମିତି ରଖିଦେଇପାରିବେ। ଆପଣ ଦେଖନ୍ତୁ, ଆପଣ ହାତ ଉଠିଲା ମାନେ କହିବାକୁ ଯିବ, ହାତ ଉଠିଲା ମାନେ କହିବାକୁ ଯିବ, ମୁହଁ ଖୋଲିଗଲା ମାନେ ବହୁତ କିଛି କହିଦେବ। ତ ମୁହଁ ବନ୍ଦ କଲେ ହାତ କଣ୍ଟ୍ରୋଲ ଅଛି। ଆଉ ଏଇଠି ଗୋଟେ ଦେଖିବେ, ହାତ ଯଦି ଆପଣ ପକେଟରେ ପୁରେଇ ଦେଉଛନ୍ତି ଆଉ ରାଗ କମି ଯାଉଛି, ଦେଖିବେ ଆପଣ 70-80% ଏନର୍ଜି ବଞ୍ଚେଇକି ରଖିଦେଉଛନ୍ତି। ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖିକି ଦିଅନ୍ତୁ ଏଇଟା ସତରେ କାମ କରୁଛି ନା ନାହିଁ। 70-80% ଆପଣ ଏନର୍ଜି ରହିଗଲା ଆପଣଙ୍କ ପାଖରେ, ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଆପଣ ନିଶ୍ଚିତ ଭାବରେ ଦେଖିବେ। ତାପରେ ଯଦି ହାତାହାତି ହେଲା, ତାପରେ କିଛି ହେଲା, ସେଟାକୁ ଆପଣ ଜଗିପାରିବେ, ସେଇଟା ତ ନେକ୍ସଟ କଥା। କିନ୍ତୁ ପ୍ରଥମେ ଆପଣ କେମିତି ଆରମ୍ଭ କରିବେ, କେମିତି କଣ୍ଟ୍ରୋଲ କରିନେବେ ଜିନିଷଟା, ସେଇଟା ମୁଁ କହୁଛି। ଯଦି ସେଇଠି କଣ୍ଟ୍ରୋଲ ହେଇଗଲେ, ତାହେଲେ ଏତେ ବଡ଼ ରାଗ ଅଲଗା ରୂପକୁ ନେଇପାରିବ ନାହିଁ। ତ ପ୍ରଥମ ଜିନିଷ ମୁହଁ ଏମିତି କରିବେ। ଦ୍ୱିତୀୟ ଜିନିଷ ପକେଟରେ ହାତ ପୁରେଇଦେବେ କିମ୍ବା ଏମିତି କରିଦେବେ। ତ ସବୁ ଯାକ ଯେତିକି ଆପଣ ନିଜ ପାଇଁ ଖର୍ଚ୍ଚ କରୁଛନ୍ତି, ନିଜକୁ ଗଢ଼ୁଛନ୍ତି, ନିଜେ ଖାଉଛନ୍ତି, ନିଜେ ପଇସା ରୋଜଗାର କରୁଛନ୍ତି, ତ କିଛି ରାଗ ପାଇଁ କିମ୍ବା କ୍ରୋଧ ପାଇଁ, ପର ପାଇଁ ଆପଣ କାହିଁକି ଖର୍ଚ୍ଚ କରିବେ? ସେଇ ଭିତରୁ ଆପଣଙ୍କୁ ସେ ଦେଇଥିଲା କି, ଆପଣଙ୍କୁ ଖାଇବାକୁ ଦେଉଥିଲା, ପିନ୍ଧିବାକୁ ଦେଉଥିଲା, କିଛି ଆପଣଙ୍କ ଉପରେ ଖର୍ଚ୍ଚ କରୁଥିଲା, ତାହେଲେ ଯଦି ବି ଆପଣ ରାଗି ପାରୁନାହାନ୍ତି,
ତାହେଲେ ଏଇଟା ଆମ ବଡି ପାଇଁ ଆପଣ ଦେହ ପାଇଁ ସେ କେତେ ସ୍ୱାସ୍ଥ୍ୟକର କହିଲେ। ଗୋଟେ ମିନିଟ୍ ରାଗରେ ଆମେ କେତେ କ'ଣ ଲସ୍ କରୁଥିଲେ ଆମେ କିଛି ଜାଣିପାରୁନା। ଆପଣ ସର୍ଚ୍ଚ କରି ଦେଖନ୍ତୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ରାଗରେ ଆମେ କେତେ ବିପି ହାଇ ହେଇଯାଉଛି, କେତେ ପ୍ରେସର କ୍ରିଏଟ୍ କରୁଛି ଆମ ବଡି ଭିତରେ, ସ୍ୱାସ୍ଥ୍ୟ ଭିତରେ। ତ ନିହାତି ଭାବରେ ଏ ଦୁଇଟା ଟ୍ରିକ୍ ଆପ୍ଲାଏ କରନ୍ତୁ। ପ୍ରଥମ ଜିନିଷ, ଦ୍ୱିତୀୟ ଜିନିଷ, ହାତ ପକେଟରେ ପୁରେଇବେ, ହାତ ନହେଲେ ଏଇଠି ରଖିବେ। ଦେଖିବେ ଆପଣ ରାଗ କଣ୍ଟ୍ରୋଲ ହେଇଯିବ, ନା ମୁହଁ କହିପାରିବ ନା ହାତ ଆଗ କହିବାକୁ ଯାଇପାରିବନି। ତ ନିହାତି ଭାବରେ ଏଇ ଦୁଇଟା ପ୍ରାକ୍ଟିକାଲ ଲାଇଫରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖି ଦିଅନ୍ତୁ କ'ଣ ସଫଳ ପାଇଲେ, ଆପ୍ଲାଏ କରନ୍ତୁ, କାମ କରୁଛି କି ନାହିଁ ସେଇ ଜିନିଷ ବି ମୋତେ ଲେଖିକି ଦିଅନ୍ତୁ। ରହୁଛି, ନମସ୍କାର।